नमस्कार महिंद्र तनिया को स्वागत करछु विस्मी बुलेटिन आरंभ करबा किंता पूर्वरु हेडलाइन्स स्वामीर जीवन बंचाबा पाई स्त्रीर आकुल निवेदन भुवनेश्वर घरे हॉस्पिटल रे जीवन सह संघर्ष करुछंती अभिषेक स्वामी को जीवन रक्षा पाई सहाय्य भिक्षा कले नवविवाहिता पत्नी कोलकाता रे केमो चिकित्सा पाई राजवासी को सहयोग लोडिले परिवार लोके घरे हॉस्पिटल पाई कोविड टीकार दर धार्य विभिन्न टीका मूल्य निर्धारण कला स्वास्थ्य मंत्रालय 780 रे कोविशील्ड 1410 रे कोवैक्सीन स्पुटनिक भी रो दाम 1145 तृतीय लहर पिलांको प्रभावित करबा उपरे दिल्ली एम्स निर्देशक बड़ बयान पिलांको पाई घातक हेबा नै नाही कोनोसी प्रमाण द्वितीय लहर रे पिलांको पाखरे देखा दैतिला अल्प लक्षण घरे रही होइछंत सुस्थ राज्य में कोविड स्थितर समीक्षा कले मुख्यमंत्री नवीन पट्टनायक पॉजिटिविटी रेट ह्रास पाइवर आश्वस्ति प्रकाश कले आगकू विभिन्न पर्वपर्वाणी आसुवर अधिक सतर्क रहाक दे परामर्श सेपटे कोविड नियम को कड़ाकड़ी भाव पालन करने निर्देश 250 टकर औषधे होपार ब्लैक फंगस चिकित्सा 100 गुणा कम दर में हो मिकुर माइक्रोसिस चिकित्सा मधुमित श्रेणी लोकों पर आम्फोटेरिसिन बी रो कन्वेंशनल औषध जीवन बचाई दिगरे सहाय हो केरल छुई सर मौसुमी खूब शीघ्र ओडिशा मुहां हो मौसुमी जलवायु परिवर्तन मौसुमी को प्रभावित करिवार संभावना राज्य सृष्टि हो पारे बन्या परिस्थिति एवं धला जहर जाल ओडिशा प्रतिदिन जबत होटि कोटी टंकार निशा सामग्री छोट बेपारी धरी प्रशंसा गोटाऊ पुलिस विभाग किए जगह क्यों रास्तार आसुचे धला साम्राज्य पचर रही कि कला हत किए घोड़ाऊ घुंट देखा संपूर्ण खबर देश में विभिन्न टीकार दर निर्धारण करछंती केन्द्र स्वास्थ्य मंत्रालय घरै हॉस्पिटल मानक लगे टीका दर निर्धारण हो प्राइवेट हॉस्पिटल रे कोविशील्ड टीकार दाम डोज पिछा रही सर्वाधिक 780 टंका धार्य करा जाय छे सेहीपरी कोवैक्सीन दाम 1410 टंका एवं स्पुटनिक वी रो दाम रही 1145 टंका धार्य करा जाय छे एही मूल्य केवल घरै डाक्तरखाना पाई उद्दिष्ट रही छे स्वामीर जीवन बचाई स्त्रीर आकुल निवेदन अभिषेक जीवन रक्षा पाई सहाय्य भिक्षा करुछंती नवविवाहिता पत्नी भुवनेश्वर घरे हॉस्पिटल रे जीवन सह संघर्ष करुछंती परिवार एकमात्र रोजगारिया पुओ अभिषेक कोलकाता रे केमो चिकित्सा दरकार रहिछि एथिपाई एयर लिफ्ट रे आवश्यक रहिछि आउ एथिपाई राज्यवासी को सहयोग पाई निवेदन करुछंती अभिषेक को परिवार लोके बहुत लोग अछंती कि पेज को स्क्रॉल कर दियंती देखती भावुं फेक बोली फेक नुहे सत कथा आपड़ निजे चाहिए देखिपर कौ अवस्था आम अच्छा मोर से ना ही आम नहीं जीवु तथा बहुत चेष्टा बहुत कष्ट नहीं जाऊ ये मौसुमी महांति कोविड रे आक्रांत हुई एक्मो चिकित्सा अपेक्षा जीवन सह संघर्ष करुवा अभिषेक महांती नवविवाहिता पत्नी गरीब घर माँ पर लुगा सिलाई करी पु को इंजीनियर करते स्त्री स्वामीर जीवन रक्षापाई साहय भिक्षा करते सब भितर भी स्वामी पर अवस्था थी अन्य चिंता भी छाड़ी ना समस्त पक्ष संभव नुहे कि समस्त एयर एम्बुलेंस कर मो पक्ष भी संभव नुहे मोटो भी आहरी बहुत जिकि दिन दिदी वाले खाइबा को भी पा ना से मन भी कंडीशन खराब होती तो मु सीएम को रिक्वेस्ट करू छी कि जते भलो जते जल्दी हो से व्यवस्था ओडिसा रे अवेलेबल करो तो ओमान री चाकरी करथिर ऑफिस निकट रे तंकर विवाह होइथिला तापरे कोविड आक्रांत होइथिले अवस्था गुरुतर हैला फुसफुस प्रभावित हैला एबे भुवनेश्वर घरै हॉस्पिटल रे जीवनस संघर्ष करछंती परिवार रो एकमात्र रोजगारिया पुओ अभिषेक कोलकाता रे एकमो चिकित्सा दरकार एथिपई एयर लिफ्टिंग रो आवश्यकता रहिछि एथिपई पाखापाखी कोटी टंका दरकार इत्ते टंका आनिबे के उठा राज्यवासी को सहयोग पई निवेदन करछंती अभिषेक कुमार ओ तांको पत्नी
ପରର କପଡ଼ା ସିଲେଇ କରିକି ମୋ ପୁଅକୁ ମୁଁ ପ୍ରଥମରୁ ଇଞ୍ଜିନିୟରିଂ ପାସ୍ କରିକି ବହୁତ କଷ୍ଟରେ ମୁଁ ତାକୁ ଆଜି ପଠେଇଥିଲି ଓମାନ। ଓମାନରେ ସେ ଚାକିରି କରିଥିଲା ଅବସ୍ଥାରେ ବହୁତ ସ୍ୱପ୍ନ ଦେଖିଥିଲା, ବାବା ମାମାର ଯେ ଘର କରିବା, ଆମର ରହିବା, ବା ବୁଢ଼ା ବୁଢ଼ୀଙ୍କୁ ଆମେ ମୁଁ ସାହାରା, ତୁମର ଛୁଆ ପିଲା ନାହିଁ, ମୁଁ ସବୁ ମୁଁ କରିବି ତୁମର। ବାବା ସବୁ ସ୍ୱପ୍ନ ତାର ଭାଙ୍ଗିଗଲା, ବାବା କ'ଣ କରିବି, ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ଛୁଆଟା ଆଜି 28 ବର୍ଷର, ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, କିଛି କରିପାରିଲାନି, ଦୁଃଖରେ ମୁଁ ଭାଙ୍ଗି ପଡ଼ୁଛି। ବାବା କ'ଣ କହିବି, ମୋ ଛୁଆକୁ କିଛି ସାହାଯ୍ୟ କଲେ ମୋ ଛୁଆଟା ବଞ୍ଚିଯାଆନ୍ତା ଆପାତ। କୋଲକାତା ଚେନ୍ନାଇରେ ଅଛି ଏକ୍ମୋ ମେସିନ୍, କାହିଁକି ଓଡ଼ିଶାରେ ନାହିଁ ଏକ୍ମୋ ମେସିନ୍? ଏଭଳି ମହାମାରୀ ସମୟରେ କାହିଁକି ଆଗରୁ ସଜାଗ ହେଲେନି ସରକାର? ଓଡ଼ିଶାରେ ମେସିନ୍ ଚଳାଇବା ପାଇଁ କାହିଁକି ନାହାନ୍ତି ଟ୍ରେଣ୍ଡ ମ୍ୟାନ୍ ପାୱାର? ତେବେ ସବୁଠୁ ବଡ଼ ପ୍ରଶ୍ନ, ସରକାର କରୋନାର ପ୍ରଥମ ଲହର ପରେ କାହିଁକି ପ୍ରସ୍ତୁତ ହେଲେ ନାହିଁ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଦେଶରେ କରୋନାର ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। ତେବେ ଏହାରି ଭିତରେ ତୃତୀୟ ଲହରରେ ଛୋଟ ପିଲା ଅଧିକ ପ୍ରଭାବିତ ହେବା ନେଇ କରାଯାଉଥିବା ଆଶଙ୍କାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କରୋନାର ତୃତୀୟ ଲହରରେ ଛୋଟ ପିଲାମାନେ ପ୍ରଭାବିତ ହେବା ନେଇ ବର୍ତ୍ତମାନ ସୁଦ୍ଧା ଏପରି କୌଣସି ପ୍ରମାଣ ମିଳିନାହିଁ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ଦ୍ୱିତୀୟ ଲହରରେ ଡାଟା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପିଲାଙ୍କ ମଧ୍ୟରୁ 60-70% ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିଲା ବୋଲି ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଫର୍ଷ୍ଟ ୱେଭ୍ କା, ସେକେଣ୍ଡ ୱେଭ୍ କା, ୟା ଗ୍ଲୋବାଲ ଡେଟା ଦେଖେଁ ତୋ ଅଭି ତକ ଐସା କୋଇ ଡେଟା ନହିଁ ଆୟା ୱିଥ୍ ଓଲ୍ଡ ଦି ଭାଇରସ୍ ଅର୍ ଦି ନ୍ୟୁ ୱେଭ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଗଣା ଟିକା ଘୋଷଣାରେ ଗୋଟିଏ ଦିନ ପରେ ଆକ୍ସନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର 84 କୋଟି ଡୋଜ୍ ପାଇଁ ଅର୍ଡର ଜାରି କରିଛନ୍ତି। ଏଥିରେ 25 କୋଟି କୋଭିସିଲ୍ଡ ଏବଂ 19 କୋଟି କୋଭାକ୍ସିନ୍ ସାମିଲ ରହିଛି। ସରକାର କମ୍ପାନୀଗୁଡ଼ିକୁ ଅଗ୍ରିମ ଭାବେ 30% ଅର୍ଥ ପ୍ରଦାନ କରିଛନ୍ତି। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏହି ସୂଚନା ଦେଇଛନ୍ତି। ଏହାସହ ସରକାର ବାୟୋଲୋଜିକାଲ ଇ ଲିମିଟେଡ୍ର ଟିକାର 30 କୋଟି ଡୋଜ୍ କିଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆସନ୍ତା ଡିସେମ୍ବର ସୁଦ୍ଧା ଉପଲବ୍ଧ ହେବ। इसके बाद बहुत इम्पॉर्टेंट इन्फॉर्मेशन सामने ला रहे हैं। माननीय प्रधानमंत्री जी की अनाउंसमेंट हुई, उसके साथ साथ हमें खुशी है आपको सूचित करते हुए कि कल और आज के बीच में कोविशील्ड को 25 करोड़ और डोजेस की परचेज का ऑर्डर दे दिया। कोविशील्ड वैक्सीन के लिए सीरम इंस्टीट्यूट को 25 करोड़ डोजेस का ऑर्डर प्लेस कर दिया गया है। इसी प्रकार कोवैक्सीन की खरीद के लिए भारत बायोटेक को 19 करोड़ डोजेस का ऑर्डर दे दिया गया। सो 25 and 19, 46 करोड़ डोजेस का बंदोबस्त कर दिया गया है, एडवांस ऑर्डर दे दिया गया है फॉर द पीरियड ऑफ ऑगस्ट, फ्रॉम ऑगस्ट ऑनवर्ड्स के लिए। इसके साथ साथ 30% एडवांस अमाउंट भी रिलीज किया जाएगा। और इसके साथ साथ याद दिलाना चाहूँगा कि भारत, सॉरी, फॉर बायोलॉजिकल ई जो कंपनी है उसका जो नया वैक्सीन बन रहा है डीबीटी के मदद के साथ, गवर्नमेंट ऑफ इंडिया की पार्टिसिपेशन के साथ, बिल्कुल इनोवेटिव नया वैक्सीन है, वो भी उम्मीद है उपलब्ध होगा सितंबर में। उसके लिए उनको 30 करोड़ डोजेस के लिए लगभग 1500 करोड़ एडवांस उनको दिया गया है। 30 + 46, 76 करोड़ डोजेस है, 44 ऊपर जो 46 मैंने कहा वो 44 है, स्टैंड करेक्टेड, एंड 30, सो 74 करोड़ डोजेस हैव बीन सिक्योर्ड फॉर द नेशनल प्रोग्राम फॉर टू बी यूज्ड फ्रॉम ऑगस्ट। ରାଜ୍ୟରେ କୋଭିଡ୍ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପଜିଟିଭ୍ ରେଟ୍ ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆଗକୁ ବିଭିନ୍ନ ପର୍ବପର୍ବାଣି ଆସୁଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ କୋଭିଡ୍ ନିୟମାବଳୀକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ୍ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୈନିକ ଟିକାକରଣକୁ 3 ଲକ୍ଷରୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
मुख्यमंत्री निर्देश क्रमे राज्यर गोष्ठी स्वास्थ्य केन्द्र ठार आरंभ कर मेडिकल कॉलेज पर्यंत 1114 डाक्तर एवं 1036 स्वास्थ्यकर्मी को शिशु कोविड रोगी तालीम आरंभ करा सहित तृतीय लहरर मुकाबला 3000 बेड 2390 आइसोलेशन बेड 610 आईसीयू बेड प्रस्तुत रखा जाइछि बोली मुख्य शासन सचिव सूचना देछन्ते। बुलेटिन रे समय छि एक ब्रेक रा। ब्रेक पर स्वागत। उठा दुकानी मानंक पाई मुख्यमंत्री घोषणा करछन्ते 26 कोटी 29 लाख टंकार पैकेज। राज्य रे सहरांचल रे 87,000 उठा दुकानी उपकृत हेबे बोली सरकार कहिछन्ती। तबे एठी दुकानी जे उठा दुकानी माने रहिछन्ती किए एवं एमानक तालिका प्रस्तुत होईछि कि ताकुने उठिछ वर्तमान बड़ प्रश्न। उठा दुकानी महासंघ अभियोग करछि ए घोषणा परे 1,15,000 रु अधिक उठा दुकानी बाद पड़िजिबे। सरकार फणी सहायता बंटन भली व्यवस्था न करी सठिक व्यवसायी को चिन्हट कर सहायता दियंतु बोली संघ दाबी करछ। सरकार घोषणा कले 87,000 राज्य रे रहिछंती पाखापाखि 2,15,000 उठा दुकानी। अवशिष्ट 1,15,000 उठा दुकानी को किए देव कोविड सहायता एपरी कथा कही राज्य सरकार को उपरे बर्षिछंती उठा दुकानी संघर नेता माने। उठा दुकानी संघर नेतांक कहिबा अनुसार सरकारंकर एहा सहायता नुहे बरम उठा दुकानीक सह धोका। ए सरकारंकर ट्रैक रेकर्ड रहिछि उठा दुकानीक सह विश्वासघातकता करिवार। फोनी बेले सरकार घोषणा करिथिबा सहायता आज पर्यंत देइ नाहन्ति। केवल उठा दुकानीक भुआ बुलाइबा पई सरकार एपरि घोषणा करिछन्ति। उठा दुकानी संघर नेता प्रताप साहू अभियोग करिछन्ति 2015-16 मसीहारे राज्य सरकार जो सर्भे करिथिले तहा भूल। उठा दुकानीकर विभिन्न काटागोरी अछि केउं दुकानी सकाळे केउं दुकानी संध्यारे तो आउ केउं दुकानी दिनबेला बिक्री करंती तार तथ्य सरकारक पाखरे अछि के परिवा चाट गुपचुप भली व्यवसायी केतेबेले व्यवसाय करंती तहा सरकारक जणा अछि। त विगत दिनरे करा जाइतबा सर्भेरे अधिकांश राजनैतिक दलर नेता रहिछन्ति तेणु सठिक चयन करा जाउ सरकार जदि न पारुछंती ताहाले संघ को दायित्व दियंतु बोली प्रताप कहिछंती। 15-16 जो सर्वे कराइला उठा दुकान मानक सेतेले मध्ये किछि इलीगल सर्वे कराइला आमे मध्ये बारंबार राज्य सरकार रु जणिजु ताथेरे बहुत इलीगल करा जाइछि जो माने उठा दुकानी पाइबा कथा सेमान न पाइकि मध्ये अन्य माने मध्ये ता भितरे पसिछंती सेटा सर्वे करा जाय। राज्य सरकार मध्ये सेतेले शुणि नथिले आ सेतेले फनी पैसा एवं कोरोना पैसा मध्ये इलीगल लोक हि नैथिले 1% जदि ताथेरे इलीगल हेछि किछि पॉलिटिकल पॉलिटिकल इलीगल हेछि आ मु राज्य सरकार अनुरोध करछि सेमानक मध्ये प्रॉपर सर्वे करा जाउ जदि राज्य सरकार न पारुछन्ति आमु मध्ये दायित्व दे जाउ आमे मध्ये सठिक सर्वे करके आमे दबो कोनोसी इलीगल नै पूरा लीगल आमे सर्वे करके दबो सेमानु मध्ये राज्य सरकार सहयोग करन्ते। सहरांचल उठा दुकानी क पई राज्य सरकार घोषणा कले कोविड सहायता 26,29,71,000 टंका एथि पई मंजूर कले मुख्यमंत्री। लॉकडाउन रे क्षतिग्रस्त दुकानी मानक पई मुख्यमंत्री क रिलीफ पांठिरु ए टंका मंजूर होइथिबा बेले एहाद्वारा राज्यर 87,656 जन उठा दुकानी उपकृत होगा कथा राज्य सरकार कहते तेरे यह प्रश्न करिछि संघ। सरकार को घोषणा समुद्र को संख्या बोली कहते उठा दुकानी संघर नेता गणेश दास। गणेश कहते फनी बेले जो सहायता घोषणा होता आज जाए मिलनी उठा दुकानी को केते टंका लेखाएं टंका देवे सरकार ताहा स्पष्ट करंतु। कालिया भली टंका दे पुलिस लगाई टंका फेरस्त नेबे नाही त सरकार को घोषणा बीजेडी दलर कर्मी को थैथान पाई नुहे त घोषणा करचंती जे 22 कोटी टंकार उर्ध टंका ए माने उठा दुकानी की देबे जे केते टंका लखे देबे सेइटा आगो स्पष्ट करंतु। जेमिति कालिया बालिया योजना करिकिरी टंका बांटिल तापर तांको पुलिस लगे तांको टंका आदाय कल से भली भाव में ये उठा दुकानी मानी करिवन त क्लियर करो। कोरोना कहरे विशेष भाव प्रभावित होती राज्य में क्षुद्र दुकानी उठा दुकानी माने लॉकडाउन शटडाउन रे विशेष भाव प्रभावित होती व्यवसायी माने आपरी समय रे सरकार के घोषणा से मेत सहायक हेबो ताकु नै उठिछे प्रश्न। भुवनेश्वर दिव्यज्योति महांती रिपोर्ट अर्गस न्यूज।
आसवा परवर्ती खबर को 250 टंकार औषध रे होई परबो ब्लैक फंगस चिकित्सा पूर्वथर अपेक्षा 100 गुणा कम दर रे हेबो माइक्रो माइक्रोसिस चिकित्सा कोविड परे किछि लोकंकु मिकोर माइक्रोसिस रोग हेउछि बहु रोगी अर्थ अभाव रु चिकित्सा करबा सहज हेउ नाही हेले आपण जानिले आश्चर्य हेबे मात्र 250 रु जा सूचना मध्ये रहिछि 350 टंकार रे मिलुथिबा औषध रे एही रोग रो चिकित्सा होई पारुछि एहा हेउछि एम्फोटेरिसिन बी रो कन्भेन्सनाल औषध एहाको आईभी बा सालाइन माध्यमरे दिया जाए किडनी ठीक थिबा रोगींकु एही मेडिसिन दिया जाई परिबो एहा मार्केट रे जथेष्ट मौजूद अछि वर्तमान राज्यरे प्राय 40 रु अधिक ब्लैक फंगस रोगी चिन्हट हो सारछंती एथि मध्यरु किछिंकर मृत्यु हो सारथिबा बेले किछि सुस्थ हो सारछंती तेबे मध्यमित श्रेणीर लोकंक पई एम्फोटेरिसिन बी रो कन्भेन्सनाल औषध जीवन बचाइबा दिगरे बड़ सहायता हेबो जो पेसेंट मानकर किडनी टी भल अच्छी जो मैंने टी यंग अच्छा जो मैंने टी फिट अच्छा जो मैंने ब्लैक फंगस से सफर होमें गोटे अल्टरनेट ऑप्शन जोटा कि कन्वेंशनल भी देपरू आम मना करूँ कि लाइपोसोमलटा बेटर नुह डेफिनेटली बेटर कितना जिते स्कारसीटी आम बिना ड्रग नो ड्रग दौ से कन्वेंशनल भी बहुत भल कम कर मार्केट देखते मेडिसीन तो सब इन्हें भी अच्छी लाइपोसोमल ଟା କଷ୍ଟଲି ହେଲା ବେଳକୁ ସେଇଟା ଟିକେ ମାନେ କଷ୍ଟରେ ମିଳୁଥିଲା କିନ୍ତୁ କନଭେନ୍ସନାଲ୍ ଆମ୍ପୋଟେରିସିନ୍ ବି ମାତ୍ର ଗୋଟେ ଭାଇଲ୍କୁ 350 ଟଙ୍କା ପଡ଼ୁଛି ତ ସେଇଟା ମାର୍କେଟ୍ରେ ଆଭେଲେବୁଲ୍ ଅଛି ଟିକାକରଣକୁ ସହଜ ଏବଂ ଅଧିକ ବେଗ ଦେବା ପାଇଁ ଜୁନ୍ 7 ତାରିଖ ଦିନ ପ୍ରଧାନମନ୍ତ୍ରୀ H1 Pay-1 ବ୍ୟବସ୍ଥା ବାବଦରେ ଘୋଷଣା କରିଥିଲେ ତେବେ କ'ଣ ଏହି ବ୍ୟବସ୍ଥା କିପରି ଆପଣ ବି ଏହି ବ୍ୟବସ୍ଥାରେ ସାମିଲ ହୋଇ ଆପଣଙ୍କ ଆଖପାଖର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସହାୟତା କରିପାରିବେ ଏହାକୁ ଆଖି ଆଗରେ ରଖି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର ଟିକାକରଣକୁ ବେଗ ଦେବା ପାଇଁ H1 Pay-1 ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଯେ କେହି ବଢ଼ାଇ ପାରିବେ ସହାୟତାର ହାତ ଆପଣ ନିଜେ ଟିକା ନେବା ସହିତ ଅନ୍ୟ କାହା ପାଇଁ କରିପାରିବେ ସାହାଯ୍ୟ ଟିକାର ମୂଲ୍ୟ ଦେଇ କିଣିବାକୁ ପଡ଼ିବ ଭାଉଚର ସେହି ଭାଉଚରରେ ଆଉ ଜଣେ ଘରୋଇ ହସ୍ପିଟାଲରେ ନେଇପାରିବେ କୋଭିଡ୍ ଟିକା ଦେଶର ସମସ୍ତ ନାଗରିକଙ୍କୁ କୋଭିଡ୍ ଟିକା ଦେବାର ଦାୟିତ୍ୱ କେନ୍ଦ୍ର ସରକାର ନେଇଥିବା କଥା ଜୁନ୍ 7 ତାରିଖ ଦିନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଟିକାକରଣର ସମସ୍ତ ଖର୍ଚ୍ଚ କେନ୍ଦ୍ର ବହନ କରିବ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କେବଳ ଏହାର ପରିଚାଳନାର ଦାୟିତ୍ୱ ବହନ କରିବେ ଟିକାକରଣକୁ ସହଜ ଏବଂ ଅଧିକ ବେଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା କହିଥିଲେ ତାହା ହେଉଛି H1 Pay-1 ବ୍ୟବସ୍ଥା କ'ଣ ଏହି ବ୍ୟବସ୍ଥା କିପରି ଆପଣ ବି ଏହି ବ୍ୟବସ୍ଥାରେ ସାମିଲ ହୋଇ ଆପଣଙ୍କ ଆଖପାଖର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସହାୟତା କରିବେ ତା ସହିତ ମଧ୍ୟ କମାଇ ପାରିବେ ସରକାରଙ୍କ ଆର୍ଥିକ ବୋଝ ଏହାକୁ ଆଖି ଆଗରେ ରଖି ଯୋଜନାର ପ୍ରସ୍ତାବ ରଖିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି H1 Pay-1 ଯୋଜନା ଅନୁସାରେ ଯେଉଁମାନେ ଅର୍ଥ ଦେଇ ଟିକା ନେଇପାରିବେ ଏଥିପାଇଁ ଘରୋଇ ହସ୍ପିଟାଲରେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ ମାତ୍ର ସେମାନେ ଯଦି ନିଜେ ଟିକା ନେବା ସହିତ କୌଣସି ଗରିବ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଟିକାକରଣରେ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ଏହି ସ୍କିମ୍ ଅଧୀନରେ କରିପାରିବେ ସାହାଯ୍ୟ ପ୍ରଥମେ ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତି ଟିକା ଦେବାକୁ ଥିବା ଲୋକ ନାଁରେ ଟିକାର ମୂଲ୍ୟ ପ୍ରଦାନ କରି ଏକ ଭାଉଚର କିଣିବେ ଏଥିପାଇଁ ଏକ ସ୍ୱତନ୍ତ୍ର ନନ୍ ଟ୍ରାନ୍ସଫରେବୁଲ୍ ଭାଉଚର ପ୍ରସ୍ତୁତ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ ତେବେ ଏହା ଏକ ଇ ଭାଉଚର ଭାବରେ ପ୍ରସ୍ତୁତ କରାଯିବ ଯେଉଁ ବ୍ୟକ୍ତି ନାଁରେ ଭାଉଚର କିଣାଯାଇଥିବ ସେହି ବ୍ୟକ୍ତି ହିଁ କେବଳ ଘରୋଇ ହସ୍ପିଟାଲକୁ ଯାଇ ଟିକା ନେଇପାରିବେ ଏହି ପ୍ରକ୍ରିୟାରେ ଆପଣ ନିଜ ଚିହ୍ନା ପରିଚିତ ପଡ଼ୋଶୀ ଅଫିସ୍ ଷ୍ଟାଫ୍ ବା ଜାଣିଥିବା ଯେକୌଣସି ବ୍ୟକ୍ତି ନାଁରେ ଭାଉଚର କିଣି ତାଙ୍କୁ ସାହାଯ୍ୟ କରିପାରିବେ ସବୁଠୁ ବଡ଼ କଥା ହେଲା ଆପଣ ଜଣଙ୍କ ପାଇଁ ଗୋଟିଏ ନୁହେଁ ଚାହିଁଲେ ଯେତେ ଅଧିକ ଲୋକଙ୍କ ପାଇଁ ଟିକାର ମୂଲ୍ୟ ଦେଇ ଭାଉଚର କିଣି ସେମାନଙ୍କୁ ଟିକାକରଣରେ ସାମିଲ କରାଇପାରିବେ ଏହି ପ୍ରକାର H1 Pay-1 ସ୍କିମ୍ ପଛରେ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ଏହାଦ୍ୱାରା ସରକାରୀ ଟିକାଦାନ କେନ୍ଦ୍ର ଉପରେ ପଡ଼ିବାକୁ ଥିବା ଅତ୍ୟଧିକ ଚାପ କମିବା ସହିତ ଟିକାକରଣ ମଧ୍ୟ ବେଶ୍ ଦ୍ରୁତ ଗତିରେ ଚାଲିପାରିବ ଫଳରେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସମୟ ସୀମା ସୁଦ୍ଧା ଦେଶରେ ସାରିପାରିବେ ଟିକାକରଣ ଅଭିଯାନ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ବୁଲେଟିନ୍ରେ ସମୟ ଛ ଆଉ ଏକ ବ୍ରେକ୍ ର ବ୍ରେକ୍ ପରେ ଫେରୁଛୁ ବ୍ରେକ୍ ପରେ ସ୍ୱାଗତ ଧଳା ଜହର ଜାଲରେ ଓଡ଼ିଶା ପ୍ରତିଦିନ ଜବତ ହେଉଛି କୋଟି କୋଟି ଟଙ୍କାର ନିଶା ସାମଗ୍ରୀ ହେଲେ ବଡ଼ ମାଫିଆମାନଙ୍କୁ ଧରିବା ବଦଳରେ ଛୋଟ ବେପାରୀଙ୍କୁ ଧରି ପ୍ରଶଂସା ଗୋଟାଉଛି ବିଭାଗ
ହେଲେ ପୋଲିସ ବିଭାଗର ମୁଖିଆ ହେଉଛନ୍ତି ଖୁବ୍ ଶୀଘ୍ର ଏସ୍ଟିଏଫ୍କୁ ଶକ୍ତିଶାଳୀ କରାଯିବ ବୋଲି ଯାହା କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଏହି କଳା ସାମ୍ରାଜ୍ୟ ଚାଲୁଥିବା ବେଳେ ପୋଲିସ କାହିଁକି ଆଗରୁ ନେଉନଥିଲା ପଦକ୍ଷେପ, କିଏ ଘଣ୍ଟ ଘୋଡ଼ାଉଥିଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଧଳା ସାମ୍ରାଜ୍ୟ ପଛରେ କିଏ ସେ କଳା ହାତ? ଧଳା ଜହର ପଛରାଓ କଳା ହାତ, କଳା ହାତର ଟେର ପାଉନି ପୋଲିସ। ରୋହିତ ଛାଡ଼ି ଦଣ୍ଡିକାରୀ ଧରି ବାହା ବାହା ମାରୁଛି ଏସ୍ଟିଏଫ୍, ଆଉ ଏସ୍ଟିଏଫ୍ର ପାରିବା ପଣିଆ ପଦାରେ ପଡ଼ିବା ପରେ ଏସ୍ଟିଏଫ୍କୁ ଶକ୍ତିଶାଳୀ କରିବା କଥା କହୁଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଆଉ ଧଳା ଜହର କାରବାରକୁ ରୋକିବା ପାଇଁ ଗଠନ ହେଲା ସ୍ପେଶାଲ ନାର୍କୋଟିକ୍ ୟୁନିଟ୍। ତେବେ ଏଠି ବଡ଼ ପ୍ରଶ୍ନ, ଖାଲି ନିଯୁକ୍ତି ଓ ସ୍ପେଶାଲ ୟୁନିଟ୍ ଗଠନ ଦ୍ୱାରା କ'ଣ ଡ୍ରଗ୍ସ କାରବାରର ମୂଳପୋଛ ହେବ? ଅନ୍ୟପଟେ କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ସଂଖ୍ୟା ଦେଖେଇ ନିଜ ପିଠି ନିଜେ ଥାପଡ଼ାଉଥିବା ଓଡ଼ିଶା ପୋଲିସ ତଦନ୍ତ ଦିଗରେ କେତେ ତତ୍ପର, ସେ କଥାକୁ ଡିଜି ଗୁରୁତ୍ୱ ଦେଉଛନ୍ତି ତ? ନା ବଡ଼ ହାତୀମାନଙ୍କୁ ଛାଡ଼ି ଛୋଟ ହାତୀ ଧରିବାରେ ଲାଗିପଡ଼ିଛି ପୋଲିସ ବିଭାଗ। ବ୍ରାଉନ୍ ସୁଗାର ଆସୁଛି କେଉଁଠୁ, କିଏ ଆଣୁଛି, କାହା ପ୍ରୋତ୍ସାହନରେ କାରବାର ବଢ଼ୁଛି, ଏହା ଦିଗରେ କେତେ ବାଟ ଯାଏ ଆଗକୁ ବଢ଼ିଛି ଏସ୍ଟିଏଫ୍? ବଡ଼ ବଡ଼ ହୋଲସେଲ୍ ବ୍ୟବସାୟୀଙ୍କୁ ରିମାଣ୍ଡରେ ଆଣିବା ଓ ଘଟାର ମୂଳ ପର୍ଯ୍ୟନ୍ତ ଯାଇ ପଚରା ଉଚରା କରିବା ସହ ବାହାର ରାଜ୍ୟର ଲିଙ୍କ ପର୍ଯ୍ୟନ୍ତ କେତେ ଥର ଏସ୍ଟିଏଫ୍ ଯାଇଛି, ଏହାର ହିସାବ ରଖିଛନ୍ତି ତ ପୋଲିସ ଡିଜି। ଅନ୍ୟପଟେ ଆଗକୁ ଏସ୍ଟିଏଫ୍କୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଗୋଟିଏ ଏସ୍ପି ଓ ତିନୋଟି ଡିଏସ୍ପି ପଦବୀ ସହ 27ଟି ନୂଆ ପଦବୀ। ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ପଶ୍ଚିମବଙ୍ଗରେ ଚାଷ ଆଉ ଓଡ଼ିଶାରେ ବେପାର, ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଅଫିମ ମଞ୍ଜିକୁ ପ୍ରଥମେ କ୍ୟାପ୍ସୁଲ୍ରେ ପରିଣତ କରାଯାଉଛି, ଆଉ ତାପରେ ଏଥିରେ ଆଲକୋଏଡ୍ ମର୍ଫିନ୍ ମିଶାଇବା ସହ ଲ୍ୟାବ୍କୁ ନେଇ ଡ୍ରଗ୍ସ ପ୍ରସ୍ତୁତ ହେଉଛି। ହେଲେ ଏହାର ଚେର ଧରିବା ପାଇଁ ଏଯାଏ ରାଜ୍ୟ ବାହାରକୁ ଯିବାକୁ ପୋଲିସକୁ ଅନୁମତି ମିଳିନାହିଁ। ତେବେ ନଜର ପକାନ୍ତୁ ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ କାରବାରର ଘଟଣାବଳୀ ଉପରେ। 2018 ଏକ କେଜି 45 ଗ୍ରାମ, 2019 2 କେଜି 647 ଗ୍ରାମ, 2020 35 କେଜି 616 ଗ୍ରାମ ଜବତ ହୋଇଛି, ଆଉ 2021 ଅଧ ମାସ ବେଳକୁ ଜବତ ହେଲାଣି ଏପର୍ଯ୍ୟନ୍ତ 16 କେଜି 450 ଗ୍ରାମରୁ ଅଧିକ ଡ୍ରଗ୍। ସେହିପରି ଟ୍ୱିନ୍ ସିଟିରେ ବି ବଢ଼ୁଛି ଧଳା ଜହରର କାରବାର, ଯେଉଁଥିରେ ଆଗରେ ରହିଛି କଟକ। ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ନେଚୁରାଲି ଇଏ ଆମର ବାହାରୁ ଆସୁଛି, ବ୍ରାଉନ୍ ସୁଗାର ବି ଅଛି ଆମର ଷ୍ଟେଟ୍ର ନାହିଁ। ଆମେ ଜେନେରାଲି ଆମର ଯେଉଁ ଇନଫର୍ମେସନ୍ ଅଛି ପ୍ରାୟ ଅଦର ଷ୍ଟେଟ୍ରୁ ଆସୁଛି, ବାକି ଷ୍ଟେଟ୍ରୁ ଯେଉଁଠି ଆସୁଛି ସେଠି ସେ ପୋଲିସର ବି ଆମେ ଟଚ୍ରୁ ଅଛୁ। ଏବେ ଲକ୍ଡାଉନ୍ ସଟ୍ଡାଉନ୍ ପାଇଁ ଟିକେ ଅସୁବିଧା ହେଉଛି, ନେତ ବାକି ଯେଉଁଠିର ଆସିବାର ଆମର ପାଖରେ ଖବର ଅଛି ସେଠି ବି ଲୋକାଲ ପୋଲିସ ସାଙ୍ଗେ NCB ସାଙ୍ଗେ ମିଶିକି ଆମର ଚଢ଼ାଉ କରିବାର ରେଡ୍ କରିବାର ପ୍ଲାନ୍ ଅଛି। ମିନ ବଦଳରେ ବଡ଼ ମାଛକୁ କେବେ ଧରିବ ବିଭାଗ, ଆଉ କେବେ ମୂଳ ପୋଛେବ ଏହି ଧଳା ଜହରର କଳା ସାମ୍ରାଜ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ନିଜ ଘର ଛାଡ଼ିବା ପରେ ପୁଣି ବାସହରା ହେଲେ ଶ୍ରୀ ସାଇନାଥ ଜରାଶ୍ରମର ଅନ୍ତେବାସୀ। ଘର ଭଡ଼ାକୁ ନେଇ ଉଗ୍ର ହେଲା ପରେ ଯେଉଁ ତୀବ୍ର ଉଗ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଘର ମାଲିକାଣୀ, ତେବେ ହୃଦୟ ଯାହା ରହିଛି କି ହୃଦୟହୀନ ହୋଇ ଦିନ ଦ୍ୱିପ୍ରହରେ ଖାଲି କଲେ ଆଶ୍ରମ, ଆଉ ଜରାଙ୍କୁ ଛାଡ଼ି ଦେଇଗଲେ ଟେଣ୍ଟ ତଳେ। ସେପଟେ ଆଶ୍ରମରୁ ବାହାରିବା ପରେ ଅନ୍ତେବାସୀଙ୍କ ଅଭିଯୋଗ, ଆଶ୍ରମ ଭିତରେ କିଛି କର୍ମଚାରୀ ମାରୁଥିଲେ ପ୍ରବଳ ମାଡ଼, ମାଡ଼ ଯୋଗୁଁ ଅନ୍ତେବାସୀଙ୍କ ହୋଇଛି ମୃତ୍ୟୁ। ଅନୁଗୁଳ ଦେଖିବା ଏହି ରିପୋର୍ଟ, କିଏ ଅମାନବୀୟ କହୁଛି, ଆଜି ହେବ କାଲି ହେବ ଏମିତି ଠକୁଛି, ଏଇଟା ନେକଳା ଗଲେ ଭଲ ଏକାଥର ହେବ, ମାରୁଛି ବହୁତ, ଏଇ ପିଲା ଦୁଇଟା ପିଲା ଅଛି ଯେ ତାକୁ ମାରୁଛି, ଏମାନଙ୍କୁ ପଚାରୁନୁ, ମାରି ମାରି ଗୋଟେକୁ ମାରିଦେଲା। ସେ ମାସକୁ ମାସ ପଇସା ଦିଅନ୍ତି, ସେମାନେ 2 ଲକ୍ଷ ଟଙ୍କା ଦେଇଛନ୍ତି ପଇସା ମାଗିବାରୁ, ସେ ଆଜି ଦେବି କାଲି ଦେବି ସେ ଆମକୁ ଧମକ ଦେଉଛନ୍ତି, ମୋ ଭାଇ ଡିଜି ଅଛି ତୁମ ଚାକିରି ଖାଇଦେବି।
ମୁଁ ନିଷ୍ପତ୍ତି ନେଇଛି ଯଦି ମୋ ଘର ସେ ନ ଛାଡ଼ିବେ କି ଆଜି କିଛି ଫାଇନାଲ ନ ହେବ ମୁଁ ଏଠି ଆତ୍ମହତ୍ୟା ଉଦ୍ୟମ କରିବି ଆଉ ମୋର ଶେଷ ଫାଇନାଲ ଆଉ ଜରା ନିବାସ ନା ମୃତ୍ୟୁର ଘର ବୃଦ୍ଧ ଅନ୍ତେବାସୀ ଓ ମାଲିକଙ୍କ କଥା ଶୁଣିବା ପରେ ଶ୍ରୀ ସାଇନାଥ ଜରାଶ୍ରମକୁ ନେଇ ଉପଜିଲା ବଡ଼ ପ୍ରଶ୍ନ ବୃଦ୍ଧଙ୍କ କହିବା ଅନୁଯାୟୀ ଅନ୍ତେବାସୀଙ୍କୁ ମରାଯାଉଛି ପ୍ରବଳ ମାଡ଼ ସେ ପୁଣି ଏମିତି ମାଡ଼ ଯେ ସେଥିରେ ଦୁଇ ଜଣଙ୍କ ପ୍ରାଣ ବି ଯାଇଛି ସେପଟେ ଘର ମାଲିକାଣୀଙ୍କ ଅଭିଯୋଗ ଗଲା ବାର ମାସ ଭିତରେ ଆଶ୍ରମରେ ହେଇଛି 10 ଜଣଙ୍କ ମୃତ୍ୟୁ ଏହି ଦୁଇଟି କଥା ସାମ୍ନାକୁ ଆସିବା ପରେ ଜରା ନିବାସରୁ ଜରାଙ୍କୁ ଆଣି ଟେଣ୍ଟରେ ରଖିବା ଘଟଣା ଭିନ୍ନ ମୋଡ଼ ନେଇଛି ତାଲଚେର ବାଘମରାରେ ଥିବା ଶ୍ରୀ ସାଇନାଥ ଜରାଶ୍ରମରେ ଦେଖିବାକୁ ମିଳିଥିଲା ଏମିତି ଅଭାବନୀୟ ଘଟଣା ଘର ଭଡ଼ା ଓ ଘର ଛାଡ଼ିବା ଘଟଣା ନେଇଥିଲା ଉଗ୍ର ରୂପ ଉତ୍କ୍ଷିପ୍ତ ମାଲିକାଣୀ ସବୁ ମାନବିକତା ଭୁଲି ଟାଇ ଟାଇ ଖରାରେ ଜରା ନିବାସରୁ ଜରାମାନଙ୍କୁ ଆଣି ଟେଣ୍ଟ ତଳେ ରଖିଥିଲେ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଘରର ମାଲିକ ବାଘମରାରେ ଥିବା ଏହି ଘରଟିକୁ ଦି ମେଡିକାଲ୍ସ ନାମକ ଏକ ଏନ୍ଜିଓକୁ ଜରା ନିବାସ ଉଦ୍ଦେଶ୍ୟରେ ଭଡ଼ା ସୂତ୍ରରେ ଦେଇଥିଲେ ତେବେ ଉଭୟ ପକ୍ଷ ମଧ୍ୟରେ ଭଡ଼ା ବିବାଦ ଓ ଘର ଛାଡ଼ିବାକୁ ନେଇ ପୂର୍ବରୁ କଥା କଟାକଟି ହୋଇଥିଲା ତେବେ ଆଶ୍ରମ ଛାଡ଼ିବା ପାଇଁ ଘର ମାଲିକଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିବା ବେଳେ ଜରା ନିବାସ କର୍ତ୍ତୃପକ୍ଷ ଏହା କାର୍ଯ୍ୟକାରୀ କରିନଥିଲେ ଫଳରେ ଆଜି ଘର ମାଲିକ ଓ ତାଙ୍କ ସମ୍ପର୍କୀୟମାନେ ଜରା ନିବାସରେ ପହଞ୍ଚି ଘର ଖାଲି କରିଥିଲେ ସେପଟେ ଏଭଳି ଭାବେ ଆଶ୍ରମ ଖାଲି କରିବା ବେଆଇନ ଓ ଏହା ବିରୋଧରେ ଆଶ୍ରମ କର୍ତ୍ତୃପକ୍ଷ ଥାନାକୁ ଯିବେ ବୋଲି କହିଛନ୍ତି ଆର ମାସରେ 10 ଲୋକ ମଲେଣି ଆଜ୍ଞା ମୁଁ ଆଜ୍ଞା ଏ ଘରଟାକୁ ଘର କନା ରହିବା ପାଇଁ ରଖିଛି ନା ଭୂତକୁଟି କରିବା ପାଇଁ ରଖିଛି ସେଇଥିପାଇଁ ମୁଁ ତାଙ୍କୁ ଘର ବାହାର କରିବା ପାଇଁ ମୁଁ 3 ଦେଇସାରିଛି ନାହିଁ ସାର୍ ସେ ଆମକୁ ଜମା 2 ଲକ୍ଷ ଟଙ୍କା ଦେଇଛନ୍ତି ସେ ମାସକୁ ମାସ ପଇସା ଦିଅନ୍ତି ଜମା 2 ଲକ୍ଷ ଟଙ୍କା ଦେଇଛନ୍ତି ପଇସା ମାଗିବାରୁ ସେ ଆଜି ଦେବି କାଲି ଦେବି ସେ ଆମକୁ ଧମକ ଦେଉଛନ୍ତି ମୋ ଭାଇ ଡିଜି ଅଛି ତମ ଚାକିରି ଖାଇଦେବି ଘଟଣାଟା ଆମ ତାଙ୍କ ସାଙ୍ଗରେ ଆମର ଏଗ୍ରିମେଣ୍ଟ 2 ତାଙ୍କର ଘର ଅଧା କମ୍ପ୍ଲିଟ୍ ହେଇ ପଡ଼ିଥିଲା ତାଙ୍କ ଘର ମୁଁ ନିଜେ କମ୍ପ୍ଲିଟ୍ କରିଲି ପୁରା କମ୍ପ୍ଲିଟ୍ କଲା ପରେ ତାପରେ ତାଙ୍କର ସେଠି ଆମର ଏଗ୍ରିମେଣ୍ଟ ହେଲା 2 ଭିତରେ ଆମର ଭଡ଼ା ଆଡ଼ଜଷ୍ଟ ହେଇଯିବ ଡିସେମ୍ବର 31 2021 ଆମର ଅଛି ହେଲା କି ସିଏ ବର୍ତ୍ତମାନ କହୁଛନ୍ତି ଆମ ଘର ଛାଡ଼ ବାରମ୍ବାର ଲଗିନି ପାଲା ଖାଲି ସେଥିପାଇଁ ସେ ଯାଇଥିଲେ ପୋଲିସ କେସ ଆମେ ବି ତା ରିପୋର୍ଟ ଆମକୁ ଦେଇଥିଲେ ଗୋଟେ ନୋଟିସ୍ ଦେଇଥିଲେ ଆମେ ତା ରିପ୍ଲାଏ ବି ଦେଇଥିଲୁ 5 ଗୋଟେ ପାଦ ଗୁଡ଼ 5 କୁଣ୍ଡ ହେଇଛି ଏକାଧିରେ ଚାଲିଛି ଏଇଟା ବର୍ଷ ରଖିଦେଇଛି କହୁଛି ଆଜି ହେବ କାଲି ହେବ ଏମିତି ଠକୁଛି ଏଇଟା ନେକଳା ଗଲେ ଭଲ ଏକାଥର ହେବ ତେବେ ପୁରା ଘଟଣା ଅମାନବୀୟତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଜରାଙ୍କୁ ବେଘର କରିଥିବା ଘର ମାଲିକାଣୀ ବୃଦ୍ଧ ବିହୀନ ନା ନିବାସରେ ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା କର୍ମଚାରୀ ଅମାନବୀୟ ଆଶ୍ରମ ଛାଡ଼ିବା ପରେ ଏମାନେ ଯିବେ କେଉଁଆଡ଼େ କାରଣ ଘର ଛାଡ଼ିବା ପରେ ଏହି ଆଶ୍ରମ ଥିଲା ଜରାଙ୍କ ଜୀବନର ଶେଷ ଠିକଣା ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ସମସ୍ତ ରଖିବା ବିଦାୟ ଦିଅନ୍ତୁ ନମସ୍କାର।